ଭାବୁଛୁ ଅହଙ୍କାରରେ ଭାବୁଛୁ ମୋର ମନରେ ଖୁସି ଭାରି ଆନନ୍ଦ ମଉସା ଏ ଘର କାହାର ବାପା ବହୁ ପରିଶ୍ରମରେ କରିଛି ମାସକୁ 30,000 ଭଡା ମିଳୁଛି ଲାଭ ସାଙ୍ଗରେ ନବୁ ଟଙ୍କା କୋଟି କୋଟି ଟଙ୍କା ବ୍ୟାଙ୍କରେ କିଏ ଥୋଇଛି ସେ ସାଙ୍ଗରେ ନିଏ ସଂସାରରେ ବଡ ଲୋକ ଆଜ୍ଞା କିଏ ସେ ନାଇଁ ବଡ ଲୋକ ସିଏ ନୁହଁ ବଡ ଲୋକ ଯଦି ସିଏ ହେଇଥାନ୍ତା ସୁବ୍ରତ ରାୟ କଣ ଜେଲରେ ଥାନ୍ତେ ମହିମା ମିଶ୍ର ଜାମିନ ମିଳୁନଥାନ୍ତା କାହା କଥା କହିବୁ ବିଜୟ ମାଲ୍ୟାକୁ ଦେଖନ୍ତୁ ନୀରବ ମୋଦି ଦେଖନ୍ତୁ ହଜାର ହଜାର କୋଟି ଟଙ୍କାର ମାଲିକ କିନ୍ତୁ କି ସୁଖ ଭିତରେ ଅଛନ୍ତି ବଡ ଲୋକ ସେମାନେ ନୁହଁ ବଡ ଲୋକ ସେଇ ଖାଇବାକୁ ପଛେ ନ ପାଉ ମଲା ପରେ ଯାହା ନାଁ ଶୁଣିଲେ ଲୋକ କହିବେ ହା ଆମ ବସ୍ତିରେ ଲୋକଟି ଥିଲା ଭଲ ଲୋକଟିଏ ମରିଗଲା ଯୋଡ଼ିଏ କଥା ଆଜ୍ଞା ମରିଗଲା ଭଲ ହେଲା ଭଲ ଥିଲା ମରିଗଲା ଏଥିରୁ କୋଉଠିକି ଆପଣ ପାଇଲେ ଭଲ ଥିଲା ମରିଗଲା ସେ ଲୋକଟା ଭଲ ଥିଲା ଆହା ମରିଗଲା ଏ ଭାଇ ସେ ଅମୁକ ବୁଢା ମରିଗଲା ନା ଆମ ବସ୍ତିରୁ ଗୋଟେ କିଳା ଗଲା ଯାହା ଭଲ ହେଲା କିରେ ମରିଗଲା ପରେ ଯଦି ଲୋକ ଖୁସି ହେବେ ସେଥିରେ ଲାଭ କ'ଣ ଅଛି ଯୋଡ଼ିଏ କଥା ଆଜ୍ଞା ମନେ ରଖିଥାନ୍ତୁ ଆପଣ ଜନ୍ମ ହେଲା ବେଳେ ଆପଣ ଏକୁଟିଆ କାନ୍ଦିବେ କିନ୍ତୁ ଘର ଯାକ ଲୋକ ହସିବେ ନାତିଟେ ହେଇଛି ପୂଜା ହଉଛି ପାଲା ହଉଛି ଭୋଜି ଭାତ ବନ୍ଧୁବାନ୍ଧବ ସମସ୍ତଙ୍କ ମୁହଁରେ ହସ କିନ୍ତୁ ସିଏ ଜନ୍ମ ହେଲା ବେଳେ ବିକଳରେ କାନ୍ଦୁଛି କିରେ ସିଏ କାନ୍ଦୁଛି ତମେ କ'ଣ ହସୁଛ କିନ୍ତୁ ଏମିତି କାମ ତମେ କର ଗଲା ବେଳେ ତମେ ହସି ହସି ମରିବ ରାଜ୍ୟ ସାରା ଦେଶ ସାରା ବିଶ୍ୱ ସାରା ଗାଁ ସାରା ସମସ୍ତେ କାନ୍ଦିବେ ସେଇମିତିଆ କାମ ଦରକାର ନା ସମସ୍ତଙ୍କୁ କନ୍ଦେଇ ଦେଇ ଯା ତମେ କାନ୍ଦିଲା ବେଳେ ସେମାନେ ହସୁଥିଲେ ତମେ ହସିଲା ବେଳେ ସମସ୍ତେ କାନ୍ଦିବେ ସେମିତି କାମ ଦରକାର ଆଉ ଲାଭ କ'ଣ ଅଛି ଜାତିରେ ବନ୍ଧ ଜନ୍ମରେ ଅନ୍ଧ ଢେଙ୍କାନାଳ ରେଢାକୋଲରେ ଘର ଦଳିତ ଜାତି କେତେ ସୁନ୍ଦର କଥା କହିଛି ଦେଖୁନାହାନ୍ତି ବୋଲେ ପ୍ରାଣୀ କାହାର ତ ଦୁଃଖ ପ୍ରମିତା ଦେଖୁ ଦେଖୁ ସାରା ଗାଈ ଚରେଇବ ଆମ୍ବିଳି ତୋରାଣୀ ପଶେ ପିଇବ ଆଖିକି ଦିଶୁନି କେଡେ ସୁନ୍ଦର